केमती अच्छा मस्त कौच बनते आम भल अच्छु भात हो सारा झीर सीझा सीझी हो सारा जाऊँगी मटन रांधि आसन देखिए सेटा गरम हो गला सोरिष तेल रांधि सोरिष तेल पकई देती तेजपत्र को दालचीनी पकईदे मीडियम साइज पिज 5टा खंडे काटी मामा मामा कौन करुचु तो कौन करुचु कौन करुचु लो तोर खेल चली आज मझे मझे एपट सेपट करेंगे मुझे लुण टे पकईदेवी कारण पियाजटा से जल्दी टे फिटी जाए कम पकई पारे ना जी भी यूज करें मटन से भी पकई पारे देखु झी ए कचरा उठा ना मामा तू कचरा उठेब एथर पलैला मान से धरिक आस कचरा उठेबा ए देखी पाते पियाज लाल हो आसला तो ये अदा रसुण टमाटर पेस्ट करके रखी आधे पकईदेवी लाइट प्रोब्लेम रही कौन कह रखे मझे मिक्स कर तल लगे लंका गुंड टे मिर्ची पाउडर हलदी गुंड लंका गुंड पकई एमती बारंबार कषिबे भलरे कषि गला पर मटन पकईवा केबे ना मसला तो झाड़ी और टिके समय हम मसलाटा भोक भी लगे सकाल सिमेई बनई सिमेई खाई दी मीट मसला पकईदे टे एपट सेपट करदे
କରି ଢାଙ୍କି ଦେବା। ମସଲାଟା ଏବେ ହେଇଗଲାଣି, ସେଥିରେ ମଟନ୍ ପକେଇବା। କ'ଣ କରୁଛୁ ଏଠି? ଦେଖନ୍ତୁ କେଉଁଠି ବସିଛି ସିଏ। ସେ ଯେତେବେଳେ ରୋଷେଇ କରେ ସେ ସବୁବେଳେ ଏଠି ହିଁ ବସେ ନା ମାମା। ପାଣି ଲାଗିବା ପାଇଁ ସୁବିଧା ହବ ବୋଲି ସେଠି ବସେ ଆଉ। ଟିକେ ମଝିରେ ମଝିରେ ଏପଟ ସେପଟ କରିଦେବେ, ନହେଲେ ଲାଗିଯିବ। ଏପଟ ଡାଲଚିନି ଗରମ କରି ନେଇଛି, ହେଇ ସାରିଲା ପରେ ପକା ହବ। ଆଜି ଦିଟା କାମ ଲାଗିଛି, ଏପଟେ ରୋଷେଇ ହଉଛି ଆଉ ସେପଟେ ଚାଲିଛି। ଆଜି ଇଏ ଖାଲି ଆଜି କାନ୍ଦୁଛି, ସାଇନା ଆଜି ଖାଲି କାନ୍ଦୁଛି ଖାଲି ବାହାରେ ବୁଲିବା ପାଇଁ ନା ମାମା। ଆଜି ଝିଅ ତାକୁ ଟିକେ ଧରି ଦେଇଛନ୍ତି, ସେଥିପାଇଁ ନା ମୋ କାମ ଆଜି ଦିଟା ଯାକ ହେଇଯାଉଛି। ସେ କେବେ କାନ୍ଦେନି, ଆଜି ଖାଲି କାନ୍ଦୁଛି, ଖାଲି ବାହାରେ ବୁଲିବ। ଆଳୁ ପକେଇଦେଲି, ଆଳୁ ପକେଇ ଟିକେ ମିକ୍ସ କରିଦେବି। ତାକୁ ଟିକେ ଢାଙ୍କି ଦେବା। ମଟନଟା ବି ଭଲରେ କଷି ହେଇଗଲାଣି, ତାପରେ ଆମେ ପାଣି ଦେଇଦେବା। ତାପରେ ଏହାକୁ ବନ୍ଦ କରିଦେବି। ତାକୁ ଛାଡ଼ିଦେବା ସିଟି ଆସିଲା ପରେ। ଟଣ୍ଡି ହେଇଗଲାଣି ଆମର, ତ ଏଥିରେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବି। ବନ୍ଦ କରିଦେବି। ପୁଅକୁ ଯାଉଛି ଗାଧେଇ ଦେବି, ପୁଅ ଗାଧେଇନି, ଖେଳୁଛି ଏଠି ନା ପାଣିରେ। ନା ଦାଦା ପାଣିରେ ଖେଳ ହଉଛି, ସବୁବେଳେ ଗାଧେଇଲା ବେଳେ ଖେଳୁଛି। ଠାକୁରଙ୍କୁ ନମ କରୁଛି। ଝିଅ ବି ତୋଠୁ ଦେଖି ନମ କରୁଛି। ହଁ ଝିଅ ବି ତୋଠୁ। ହଁ କଲା। ଏବେ ସମସ୍ତେ ଖାଇବାକୁ ଯାଉଛୁ। ମାମା ମାମା ପିଆଜ ଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।